कहीं से नुआ पैंट शर्ट पिंज के जम लागी बापू रुडी पूछ बगा जा कोना टाइम रे के का दवा था ना एटा बाबू कागज नेला पट्टी तुम नेला बटे हां मु समथिन दे कागज एटा नै था धीरे सुनते गए लगिला बठी रेडी हे पड़े पछोड़ पछोड़ इने फसाब नहीं चढ़ दे गाड़े इने कौन बस नदी पकड़ दे रहे हो ना हला बड़ा बड़ा कहबो छी सबे भूल बाटा कर लगे ठाकुर हमर बाहाबो केमिति के जानी এই যে তোতে কথা বসি আর তো আর অটো বাবু বলি हला जल्लू কত লাইট তো তলে ফুল দিবি लगी हला नहीं ठाकुर पूरा फूल रे पूरा ये कर दे अरे ता चुळे दउनु हां सेठ दउनु कौन बोर्ड डाग दे बोर्ड बाबू सिम था ले जा फूल ठाकुर को उतर दे कुसुमा दउनु कुसुमा माला सीधी मारा नहीं माला नो से माला अछि ना माला नो छी कोन खोला रा खोला छी हां ठाकुर माला गुंथी अरे पुष्पा दे ना माला दिया है इतराटी ये ठाकुर नंबर पिलांगर हो जा हां ए बुटो बटियार से भलिया नटिया भलिया उत्कल कार्टून निकट तଳ ପଟେ ବାଜେ ସେ ଟିକେ ବେଶୀ ତ ନା ଏଟା ଏଇ हो हां से हलुन ପାଣି ବାନ୍ଧୁ ଠାକୁରଙ୍କ ଗୋଡ଼ ପାଖରେ ଥିଲି ଆମେ ଏକାଦର କି
ସମସ୍ତେ ଦେ ଦିଦିଟା ଦିଅ ସମସ୍ତେ ଦିଅ ଫୁଲ ପୁରା ଫୁଲରେ ଖାଅ ଗୋଟାଏ ଥର ନା ତିନି ଥର ଆରେ ସମସ୍ତେ ଫୁଲ ନେଲା ଟିକେ ଦେଖ ଆଉ କିଏ ରହିଲା ଆଲୋକା ఎప్పుడు అన్నా సమస్య ମୋର ଗଲାରେ ଉଠେଇବୁ ନା देखो भाई ये ఎప్పుడు అసలు ఏ గంజిଟା ఆచి సకాల జణ విశ్వకర్మ ଲଡୁ କେଡେ କେଡେ ଦେଖିଛୁ କେଡେ କେଡେ ଲଡୁ ଦେଖିଛୁ लड़ू मिनिमम एडा बड़ा ଭଲ ଦିନ ମତେ ଡାକିବ ମୁଁ ଯିବି ଏଇ ସାର୍ଟ ଏଠି କେତେ ଟଙ୍କା ନେନ ମୁଁ ଗୋଟେ ବୁଝିଲି ହାଫ୍ ସାର୍ଟ 400 ଟଙ୍କା ଏଇଟା କେତେ ଟଙ୍କା ଗଲା 170 ଟଙ୍କା ଏ ପ୍ୟାଣ୍ଟ ହଉଛି 1000 ଟଙ୍କା 1400 ଟଙ୍କା ପ୍ୟାଣ୍ଟ 1000 ଏକ୍ସପ୍ଲେନେଟର ଆଇଲାଟି ଗଲା ତମ ବାପାଙ୍କ ଦେ ନା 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 କିଛି କହନା ହାତ ଦେଇକିରି ମୁଁ କର ଦା ହଉଛି ମଶା ଲାଗିବ ନା ଆଉ 301 ଟଙ୍କା ଚାନ୍ଦା ତା ଟଙ୍କା କାଣା ରାନ୍ଧୁ ହଁ ରାନି ତ 1000 ତ ବାଦ ପଡିଯିବ ପଚାରେ ନଡିଆ ବାଡେଇବ କଣ ଫଟୋ ଉଠେଇବୁ ହଁ କୋଉଠି କ୍ୟାମେରା ଉପରେ ପଠେଇବି ଫଟା ଡାଇରେକ୍ଟ ସାଇଡ ହେଇଯିବ ସବୁ ଉଠେଇବୁ ଫଟୋ ବାଡଉନୁ ଆରେ ରହିଥା ତ ନନା କହିଲେ ପଛପଟକୁ ବାଡେଇଲେ କଣ ହବ ସେ ସିନା ସେପଟେ ଠିଆ ସାଇଡ ହେଇକି ବାଡେଇଲେ ତ ମୋ ପଟୁ ଆସିବ ଆଉ ତ ପଛପଟୁ ଉଠେଇଲେ ଫଟୋ କଣ ହବ ଫଟୋ ହିଁ ମାରିବୁ କ୍ୟାମେରା ଏମିତି ସବୁ ଏପଟୁ ନ କରି ଦି ସାଇଡ ହେଇକି ଠିଆ ଯାଉନୁ ବୁଲୁ ଫଟା କସି ଲଗା ମାଡ ଆରେ ଏଇଟା କଣ କି ଦସ୍ତା ଟିକେ ପାଣି ଖୋଲୁ ନା କେମିତି ଫାଟିଲା ଆଉ ନାହିଁ ପାଣି ବାହାରିଥିଲେ ବାହାରି ପଡୁଛି ପାଣି ପିଇବେ ଆମ ଏଠି ଭୋଗ ବି ପ୍ୟାକିଂ ହେଉଛି ଲୋକମାନଙ୍କୁ ଦିଆହେବ अरे खा भोग ताऊ भल के दियो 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 ताऊ दियो हाँ सी आउ थे भोग खाई मु बांटी मत कहला ये मोर कुआड़ी की पाइबो आंजुला करे कि मु कहबे कोन कि भोग तो आंजुला रा
ଦାନ୍ତ କରିବ ନା ଇଏ ପୁରା 3 କିଲୋ ଖଣ୍ଡେ ଭୋଗ ଖାଇ ନେଇଛି ଏକା ବୁଆ କୁଆଡ଼େ ହେଲା ବୁଆ ମହିଲା ଭଲ ଆଉ କିଏ ରହିଲେ ବାବୁ अरे बुढ़ी दे नहीं बांध ଇଏ କେତେ ଲଡ଼ୁ ଖାଉଛି ନେଇ ତ ପାଟି ଆଁ କଲୁ କନୁ ଟିକେ ମୁଁ କ'ଣ ଇଏ କୁଛିନା ଟିକେ ଆଁ କନୁ ଟିକେ କଲୁ ଦେଖିଆ ଟିକେ ହାବଡ଼ା ଟିକେ ଆଁ କଲୁ ପାଟି ଟିକେ ଖୋଲେ ଦେଖିଆ କୃଷ୍ଣ ବିଳିଆ ଆରେ ମୁଁ ତ କୃଷ୍ଣ ବିଳିଆ ତା ଭିତରେ ଇଏ କରିଛି ନା ତୁ ଆଉ କହନା ଆରେ ବଢ଼ିଆ ଲାଗିବ ଆରେ ତୁ ବୁଝୁନୁ ତୁ ଆଁ କନୁ ଟିକେ କ'ଣ ଜିମ୍ କରିବୁ ନା ହଁ ରହୁନୁ ଟିକେ ଆଁ କନୁ ପାଟି ଭିତରେ ଭୂତ ଅଛନ୍ତି ବାହାରିଯିବେ ଆମର ଗଣେଶ ପୂଜା ହେଉଛି ତ ଗଣେଶ ରାଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପୁରା ଜରୁରୀ ମାତ୍ରାରେ କରିବେ ଦେଖୁଛ କେତେ ମାତ୍ରାରେ ତ ଇଏ ହେଉଛି ପୁରା ଲୋକ ହେଉଛି ଆଜି ଗଣେଶ ପୂଜା ଆଉ ଦେଖିବ ଗୋଟେ ଧୁମଧାମ ହେଉଛି ଆମର ସବୁ ପିଲା ଅଛନ୍ତି ଗୋଟେ ଭଲସେ ଗୋଟେ ବନିଆ ହେଉଛି ଆଉ ଟିକେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଟିକେ ଆଉ ଯାହା ହେଲେ ତମେ ଟିକେ କଲେ ହବ ତମ ଗଣେଶ ରାଣ ଟିକେ ଅଧିକ ମାତ୍ରାରେ ଟିକେ କରିବେ ଯେତେ ଅଧିକ ମାତ୍ରାରେ କରିବେ ସେତେ ଭଲ